ଭିତରକନିକା ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ। ଆସନ୍ତାକାଲି ରାତି ଓ 25 ତାରିଖ ସକାଳେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ ବେଳେ ପବନ ବେଗ 100 ରୁ 120 କିଲୋମିଟର ରହିବ। ତେବେ ଦାନାର କୋପ ଜଗତସିଂହପୁର ଜିଲ୍ଲାରେ ବି ଦେଖିବାକୁ ମିଳିବ। ଏହା ପୂର୍ବରୁ ପ୍ରତିଷେଧମୂଳକ ଭାବରେ ପଦକ୍ଷେପ ନିଆଯାଇଛି। ଯଦି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ମଧ୍ୟ ଲାଗୁ କରାଯାଇଛି 144 ଧାରା। ଏଥିସହିତ ପାରାଦୀପରୁ ଏରସମା ସିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ ଲାଗୁ ହୋଇଛି କଟକଣା। ପାରାଦୀପରୁ ସିଆଳି ପର୍ଯ୍ୟନ୍ତ ଆଜି ସନ୍ଧ୍ୟାରୁ 163 ଲାଗୁ ହେବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ସେପଟେ ଦାନା ପ୍ରକୋପ ଆରମ୍ଭ ହେଲେ ସମୁଦ୍ର ଅଶାନ୍ତ ହେବା ସହିତ ଜୁଆର ମଧ୍ୟ ମାଡ଼ି ଆସିବ। ଏ ସମୟରେ ପବନର ବେଗ ବି 100 କିଲୋମିଟର ଉପରେ ରହିବ। ତେଣୁ ଲୋକଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପାରାଦୀପ ସିଆଳି ବାଲିକୁଦା ସି ବିଚ୍ରେ 144 ଧାରା ଲାଗୁ କରାଯାଇଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ତେବେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ ଲାଇନ୍ରୁ ଯୋଡ଼ି ହୋଇଛନ୍ତି ଆମର ପାରାଦୀପରୁ ପ୍ରତିନିଧି ମନୋଜ ସାହୁ। ତେବେ ମନୋଜ, କ'ଣ ରହିଛି ବର୍ତ୍ତମାନ ଜଗତସିଂହପୁରର ସ୍ଥିତି? ତଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ କିପରି ଭାବରେ ସ୍ଥାନାନ୍ତର କରାଯାଉଛି ମନୋଜ? ଦେଖନ୍ତୁ ତାପସୀ, ବାତ୍ୟା ଦାନା ଯେଉଁଭଳି ଭାବେ ସମୟ ପାଖେଇ ଆସୁଛି ସେହିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଭୟଭୀତ ସୃଷ୍ଟି ହେଉଛି, ଆତଙ୍କିତ ଭିତରେ ରହୁଛନ୍ତି। କାରଣ ଏଇଠି 1999 ମହାବାତ୍ୟା ଏଠି ତାଣ୍ଡବ ରଚିଥିଲା, ବହୁ ଦୋଷ ବିଦସ୍ତ ହୋଇଥିଲା, ଲକ୍ଷ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଏଠି ଏଠାରେ ପ୍ରାଣ ଧନଜୀବନ ନଷ୍ଟ ହୋଇଥିଲା। ସେଥିପାଇଁ ବାତ୍ୟା କଥା ଶୁଣିଲେ ଏଠି ଭୟ ଆସେ। ସେଥିପାଇଁ ବାତ୍ୟା ଯେହେତୁ ପାଖେଇ ଯେତିକି ଆସୁଛି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ତରଫରୁ ଘନ ଘନ ବୈଠକ ବସୁଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏଥିପାଇଁ ତତ୍ପର ହୋଇ ଉଠିଛନ୍ତି, ବ୍ୟାପକ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ବାତ୍ୟା ଦାନାକୁ ମୁକାବିଲା କରିବେ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ ସାଇକ୍ଲୋନ ସେଷ୍ଟର ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ଯେଉଁଠି ସବୁ କରାଯାଇଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ସେଠି ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ତା ପାଇଁ ବନ୍ଦୋବସ୍ତ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ଲୋକମାନେ କିଭଳି ଭାବେ ତଳିଆ ଅଞ୍ଚଳ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବେ ସ୍ଥାନାନ୍ତରିତ ହେବେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି ଏବଂ କୁହାଯାଉଛି ସେମାନେ ତୁରନ୍ତ ଉଠିଯିବାକୁ ଏବଂ ଚାଲିଯିବା ପାଇଁ ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଚାଲିଯିବା ପାଇଁ କୁହାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ତା'ପରେ କହିବା, ବର୍ତ୍ତମାନ 184 ଧାରା ଜାରି କରାଯାଇଛି, ଯେଉଁ ସମୁଦ୍ର କୂଳ ରହିଛି ଏବଂ ସି ବିଚ୍ ରହିଛି, ପାରାଦୀପର ରହିଛି, ସି ବିଚ୍ ରହିଛି ଏବଂ ଏରସମା ଯେଉଁ ସିଆଳି ସି ବିଚ୍ ରହିଛି, ସମସ୍ତେ ସେଠି କିଭଳି ଭାବେ ଲୋକେ ଯାତାୟତ ନ କରିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। 184 ଧାରା ଲାଗୁ କରାଯାଇଛି, ଲୋକେ କିଭଳି ନଯିବେ କିମ୍ବା କୌଣସି ଅଘଟଣ ନ ଘଟିବ ସେଥିପାଇଁ ବନ୍ଦୋବସ୍ତ କରୁଛନ୍ତି ପ୍ରଶାସନ। ତେ ପାଇଁ ପୁରା ତତ୍ପର ରହିଛନ୍ତି ଏବଂ ଏଠି ଯେଉଁ ରହିଛନ୍ତି ପାରାଦୀପର ବିଧାୟକ ରହିଛନ୍ତି, ଆମ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି, ସିଏ ମଧ୍ୟ ସମୀକ୍ଷା କରୁଛନ୍ତି, ଘନ ଘନ ବୈଠକ କରୁଛନ୍ତି କିଭଳି ଭାବେ ସମସ୍ତ କୌଣସି କ୍ଷେତ୍ରରେ କିଭଳି କ୍ଷତି ନ ପହଞ୍ଚିବ, ଲୋକଙ୍କୁ କିଭଳି ଜିରୋ କାଜୁଆଲିଟି ଠିକ୍ ସଫଳ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛନ୍ତି, ସମୀକ୍ଷା କରୁଛନ୍ତି, ଲୋକମାନଙ୍କୁ କିଭଳି ଉଦ୍ଧାର କରି ଉଠେଇ କିଭଳି ସ୍ଥାନାନ୍ତରିତ କରିବେ, ଲୋକମାନେ କିଭଳି ରହିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତା ପାଇଁ ଇଣ୍ଡିଆରେ ଟିମ୍ ଆଉ କହିବା ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ସମସ୍ତେ ବ୍ୟାପକ ବ୍ୟବସ୍ଥା ଭିତରେ ରହିଛନ୍ତି, ସମସ୍ତେ କିଭଳି ଏଇ ଜିରୋ କ୍ୟାଜୁଆଲିଟିକୁ ସଫଳ କରିବେ ବୋଲି ଲାଗି ରହିଛନ୍ତି। ତାପସେ ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ତଥ୍ୟ ପାଇଁ।